नमस्कार दर्शक बंधु, आपण मानंकु मु आमे उत्तरदायी कार्यक्रम को स्वागत करुछि। दर्शक बंधु, गत सप्ताह रे ठीक एही दिन अर्गस आपणक मोबाइल फोन रु आपणक टीवी परदा को आसीथिला। गत शनिवार दिन पवित्र अक्षय तृतीया रे आपणक सहित एउठु प्रथम थर पई मु जोड़ी होती आपणक सहित सीधा सीधा कथा होती। आज ओडिशा दुई महा शत्रु विरुद्ध लड़े करुचे, गोटे कोरोना लड़े तो जारी रही, संगरे यश्र भयंकर रूप नवार डर, ये सबु भितर गणमाध्यम एक विशेष दायित्व रही। आमे ए दायित्व को पालन करने आपण सांगेरे रही बद्धपरिकर, आउ गणमाध्यम जो विशेष दायित्व रही अर्गस ताकु पालन करने निश्चित भावरे ता प्रयास रे निरंतर प्रयास रे निजकु व्यस्त रखिब। अर्गस रो प्रतिनिधि माने तृणमूल स्तर पर्यंत आपणक समस्या सांगेरे आपणकर असुविधा सांगेरे ठिया हवापाई दिन राति अनवरत काम करुचंती। दर्शक बंधु, आमे उत्तरदायी कार्यक्रम परिकल्पना एथि पई आमे करितिलु। गणतांत्रिक विधि व्यवस्था रे समस्ते कोठी ना कोठी उत्तरदायी। आमे जहा सप्ताह रे करिवु जो जो प्रसंग को नेकी आपणक पाखु को जिवु, आपण मानंकर जो जो कथा को आमे उठेबू, गोटे सप्ताह हिसाब नहीं कि अर्गस संपादक भाव मु आपणक सामनारे उपस्थित रही। आपण जहा मने करिले गत सप्ताह जहा करिलु तार हिसाब मु आपणक मानंक सामनारे उपस्थापित करी। आपण आपण आम को आमर जो प्रसंग उठेलु ताकु भलो लागिले आपणक मंतव्य देबे, खराब लागिले आपण चाहिले समालोचना करिवे, आपण चाहिले परामर्श भी देबे। गणतंत्र रे एक मुखिया काम चालेनी, एकचाटिया कथा चालेनी, गणमाध्यम ता इच्छा रे देखेइबो आउ लोकमानंकर मतर प्रभाव रहिबो नाही, एमिति विषय आजि दिन रे संभव नहि। जेतेबेळे आमे सामाजिक गणमाध्यमर जुगरे अछु, आमे जेतेबेळे लोकंक सहित प्रति मुहूर्तरे जोड़ी हबार व्यवस्था भितरे अछु टेक्नोलोजी जोगु, निश्चित भावरे प्रति मुहूर्तरे आपणक सहित जोड़ी हेई रहीकि आपणक सहित जोगाजोग करिबा हला आमर दायित्व। जणे कलर अछंती, एमिती तो कलर मानक सहित आम दर्शक माने जो माने कथा हेबे फोन करिवे तांक सहित कथा हबा त आम जारी रखिबा, ता मझिरे मझिरे जो विषय मते लागिबो आपणक सामना रे उपस्थापित करिवा पई जो कलर माने आम दर्शक माने जहा कहिबे ताकु मध्य आलोचना को आमे नबा। जणे कलर अछंती ढेंकानाळ रु के अछंती कलर, प्रशांत बाबू कुंत। हां सर, नमस्कार सर। नमस्कार प्रशांत बाबू, कुंत। हां सर, एक्चुअली ढेंकानाळ जिला कंकड़ाहाड़ ब्लॉक पुंगाजीरा रु कहूची। आज्ञा आज्ञा। हां सर, मोर गोटे अभिजोग थिला। आज्ञा आज्ञा। हां, आम गाँव रे गोटे पीएचसी अच्छी प्राइमरी हेल्थ सेंटर। आज्ञा आज्ञा। प्राइमरी हेल्थ सेंटर अच्छी, एटी आमर कोविड वैक्सीन रो टीकादान केन्द्र भी होता किसी लोक टीका भी दिखाई सर तो अल ओवर ओडिशा डाक्टर अभाव कारण जन आईसीयू सर सप्ताह को तीन दिन वर्तमान आम ए पंचायत बहुत लोग थंडा काश ज्वर पीड़ित अच्छा এই সময়ে সব মেডিকেল সেবা তো কোন সহরাঞ্চল লোক মানুষ মিলি পারুনি, যেহেতু এটা গোটে গ্রামাঞ্চল মো কথা যে আয়ুষ ডাক্তার সপ্তাহে ছ দিন আসন্তু
ଆଉ ଲୋକମାନଙ୍କୁ ଯଥାସମ୍ଭବ କିଛିଟା ଫାଷ୍ଟ ଏଡ୍ ସେବାଟା ମିଳୁ, ଆଉ କୋଭିଡ ଭ୍ୟାକ୍ସିନଟା କେମିତି ବରିଷ୍ଠ ନାଗରିକ ମାନଙ୍କୁ ପ୍ରଥମେ ପ୍ରାୟୋରିଟି ବେସିସରେ ଦିଆଯିବ ସେଥିପାଇଁ କିଛି ବ୍ୟବସ୍ଥା କରାଗଲେ ଅର୍ଗତ ଗଣମାଧ୍ୟମ ତରଫରୁ ମୁଁ ମାନେ ଆପଣଙ୍କୁ ନିବେଦନ କରୁଛି, କି ଆପଣଙ୍କ ମାଧ୍ୟମରେ ଏ କଥାଟା କହିବାକୁ ଚାହୁଁଛି ଯେ ସରକାର କିମ୍ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଢେଙ୍କାନାଳ ଏଇ ଜିନିଷଟାକୁ କାନକୁ ନିଅନ୍ତୁ, ଆଉ ସେ ଆୟୁଷ ଡକ୍ଟରକୁ ମିନିମମ୍ ସପ୍ତାହରେ 6 ଦିନ ପଠାନ୍ତୁ। ହଁ, ନିଶ୍ଚିତ ଭାବରେ ଆପଣ କଙ୍କଡ଼ାହାଡ଼ର ତ ଗ୍ରାମାଞ୍ଚଳ ଆର ଆହୁରି ଆଭ୍ୟନ୍ତରୀଣ ଅଞ୍ଚଳରୁ କହୁଛନ୍ତି, ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରସଙ୍ଗ ଉଠାଇଲେ, ଯଦି ଆପଣଙ୍କ ଅଞ୍ଚଳର କିଛି ଲୋକଙ୍କୁ ଥଣ୍ଡା କାଶ ଜ୍ୱର ହେଉଛି, ହୁଏତ ସେଇଟା କୋଭିଡ଼ ବି ହୋଇଥାଇପାରେ। ତୃଣମୂଳ ସ୍ତରରେ ଆଶାକର୍ମୀ ତ ଥିବେ, ଯେଉଁମାନେ ତୃଣମୂଳ ସ୍ତରର ସରକାରଙ୍କର ସ୍ୱାସ୍ଥ୍ୟ ସେବାର ଦାୟିତ୍ୱରେ ଅଛନ୍ତି, ସବୁ ଜାଗାରେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ଭଲ ନାହିଁ, ଏକଥା ସତ। ଆପଣଙ୍କର CAC ଡାକ୍ତର ଆସୁନାହାନ୍ତି, ଏକଥା ସତ। କିନ୍ତୁ ଯେତେବେଳେ ଆମ ରାଜ୍ୟ ଗୋଟିଏ ଭୂତାଣୁ ବିରୁଦ୍ଧରେ ଲଢ଼େଇ କରୁଛି, ଗୋଟେ ପାଣ୍ଡାମିକ୍ ସିଚୁଏସନ୍ ବିରୁଦ୍ଧରେ ଲଢ଼େଇ କରୁଛି, ସେତିକିବେଳେ ପ୍ରଶାସନ ତତ୍ପର ଭାବରେ ଏଇ ଯେଉଁ ଗ୍ରାମାଞ୍ଚଳରେ ସେବା ପହଞ୍ଚାଇବା, କରୋନା ଏବେ ଗାଁକୁ ଅଧିକ ଆକ୍ରାନ୍ତ କରୁଛି ସହରମାନଙ୍କରୁ ଯାଇକି, ଆପଣ ଯେଉଁ ପ୍ରସଙ୍ଗ ଉଠାଇଲେ ନିଶ୍ଚିତ ଭାବରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ, ପ୍ରଶାସନର ଅବଗତି ନିମନ୍ତେ ଆପଣ ଆପଣଙ୍କ ଅଞ୍ଚଳର ସ୍ୱାର୍ଥ ଏବଂ ଆପଣଙ୍କ ଅଞ୍ଚଳର ସମସ୍ୟାକୁ, କରୋନା ସମ୍ପର୍କିତ ପ୍ରସଙ୍ଗକୁ ଉଠାଇଛନ୍ତି। ପ୍ରଶାସନ ପାଖରେ ଏ ବିଷୟକୁ ଆମେ ବି ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଆପଣ ଯେଉଁ ଯେଉଁ ଅପେକ୍ଷା କରିଛନ୍ତି, ଆମର ବିଶ୍ୱାସ ଯେ ପ୍ରଶାସନିକ ବ୍ୟବସ୍ଥାରେ ଇଏ ପ୍ରାଧାନ୍ୟ ଦିଆ ହୋଇକି ଅଛି। ବରିଷ୍ଠ ନାଗରିକମାନଙ୍କୁ ଟିକାକରଣ ତ କରିବାର ବ୍ୟବସ୍ଥା ବହୁ ଦିନରୁ ହେଲାଣି, ଏବେ ତ 18 ବର୍ଷରୁ ଅଧିକ ଲୋକମାନଙ୍କୁ ଟିକାକରଣର ବ୍ୟବସ୍ଥା କରାଗଲାଣି। ଯଦି ଆପଣଙ୍କ ଅଞ୍ଚଳର ବରିଷ୍ଠ ନାଗରିକମାନେ ଟିକା ନେଇନାହାନ୍ତି, ନିଶ୍ଚିତ ଭାବରେ ତାର ସୁବନ୍ଦୋବସ୍ତ ହେବା ସହିତ ଅନ୍ୟମାନେ ଯେଉଁମାନେ ଟିକା ନେବା ପାଇଁ ଯୋଗ୍ୟ ସେମାନଙ୍କ ପାଇଁ ମଧ୍ୟ ଟିକାର ବ୍ୟବସ୍ଥା ହେବ ବୋଲି ନିଶ୍ଚିତ ଭାବରେ ଆମେ ବିଶ୍ୱାସ କରିବା, ଆଉ ପ୍ରଶାସନ ଏହା ପ୍ରତି ନଜର ଦେବ, ଏକଥା ଆମର ଦୃଢ଼ ବିଶ୍ୱାସ। ବାସୁଦେବପୁରରୁ ସରୋଜ ବାବୁ ଅଛନ୍ତି, ସରୋଜ ବାବୁ କୁହନ୍ତୁ। ଆଜ୍ଞା ନମସ୍କାର। ନମସ୍କାର ସରୋଜ ବାବୁ, ମୁଁ ସ୍ୱାଗତ କରିବି ଅର୍ଗସ ନ୍ୟୁଜକୁ, ଯାହାକୁ ମୁଁ ଏତେ ଭଲ ପାଏ। ମୁଁ ତାଙ୍କର ଗୋଟେ ଫ୍ୟାନ୍ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଯିଏ ପ୍ରଥମରୁ ସୋସିଆଲ ମିଡିଆରେ ଯିଏ ବି ତାଙ୍କର ପ୍ରାଧାନ୍ୟ ବିସ୍ତାର କରିଥିଲେ ଗଣତନ୍ତ୍ରର, ଯେଉଁ ବି ଗରିବର ସ୍ୱର ହେଇକି ଆଜି ବଡ଼ ପରଦାରେ ମୁଁ ଟିଭିରେ ଆଜି ଦେଖିପାରୁଛି, ମୁଁ ବହୁତ ଖୁସି। ପର୍ସନାଲି ମୁଁ କହିବି ବହୁତ ଖୁସି। ମୋର ଗୋଟେ ଛୋଟିଆ ଅନୁରୋଧ ଅଛି, ଯେ ଅନୁରୋଧ କ'ଣ, ମୁଁ ଏଇଠି ଗୋଟେ ଚିଙ୍ଗୁଡ଼ି ମାଫିଆ ଆମ ବାସୁଦେବପୁର ଅଞ୍ଚଳରେ ଚିଙ୍ଗୁଡ଼ି କାରବାରରେ ବହୁତ ଘୋଟାଲା କରନ୍ତି, ତ ଆମେ ଅର୍ଗସ ରିପୋର୍ଟର ଭାଇଙ୍କୁ ଡାକିଥିଲୁ, ନ୍ୟୁଜ୍ ମଧ୍ୟ ହେଇଥିଲା, ତାଙ୍କୁ ତ ଫୋନ୍ କଲେ ସେ ରିସିଭ୍ କଲେନି। ମୁଁ ସେଇଟା ବାଜି ନାହିଁ ନ୍ୟୁଜ୍ରେ, ଯଦି ବି ବାଜିଛି ତାର ମଧ୍ୟ ଆମେ ଲିଙ୍କ୍ ପାଇନାହୁଁ, ତ ସେ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି ଯେ ସେ ଚିଙ୍ଗୁଡ଼ି ମାଫିଆଙ୍କର ନ୍ୟୁଜ୍ଟି ବାଜି ନାହିଁ, ସେଇଟା ଯଦି ବାଜନ୍ତା ଆମେ ବହୁତ ଖୁସି। ଟିଭି ଆମର ନିଶ୍ଚିତ ଭାବରେ ଯଦି ଆମ ପ୍ରତିନିଧି ଯାଇଥିଲେ, ଯଦି ବାଜିନି କ'ଣ ପାଇଁ ବାଜିନି, ଏଇ କାର୍ଯ୍ୟକ୍ରମରୁ ବାହାରିଲା ପରେ ନିଶ୍ଚିତ ଭାବରେ ମୁଁ ତାର ଖବର ନେବି। ଆଉ ଯେଉଁଟା ଜନସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ସେ ପ୍ରସଙ୍ଗରୁ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ଦେଖାଇବୁ। ହଁ ନିଶ୍ଚିତ, ଏ କଥା ସତ, ସବୁ ପକ୍ଷ ସବୁ ବିପକ୍ଷ ପକ୍ଷ ବିପକ୍ଷର ମତକୁ ଗୋଟିଏ ମଞ୍ଚରେ ଏକାଠି କରିବା, ଇଏ ହେଉଛି ଗଣମାଧ୍ୟମର ଦାୟିତ୍ୱ। ଆପଣଙ୍କର ଯଦି କିଛି ଅଭିଯୋଗ ଅଛି, ଯାହା ନାଁରେ ଅଭିଯୋଗ ଅଛି, ତାକୁ ବି ତାର ସଫେଇ ଦେବାର ଅଧିକାର ସହିତ, ଏବଂ ପ୍ରଶାସନିକ ବ୍ୟବସ୍ଥାରେ ଯଦି କିଛି ତ୍ରୁଟି ବିଚ୍ୟୁତି ଅଛି, ପ୍ରଶାସନରେ ଯାହାର ଦାୟିତ୍ୱ ଅଛି ତାଙ୍କର ମତକୁ ନେଇକି ସମାଜରେ କୌଣସି ବି ପ୍ରସଙ୍ଗକୁ ବିତର୍କିତ କରିବା, ଇଏ ଆମର ଦାୟିତ୍ୱ। ଏ ଦାୟିତ୍ୱକୁ ଆମେ ନିଷ୍ଠାର ସହିତ ପାଳନ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ। ଆଉ ଏଇ କାର୍ଯ୍ୟକ୍ରମରୁ ବାହାରିବା ପରେ ଯେଉଁ ପ୍ରସଙ୍ଗ ଆପଣ ଉଠାଉଛନ୍ତି, ନିଶ୍ଚିତ ଭାବରେ ତାକୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଫୋନ୍ କରିଲେ, ଆପଣଙ୍କ ନମ୍ବର ତ ଆମ ପାଖରେ ରହିଲା, ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କ ଫୋନ୍ ମାଧ୍ୟମରେ ଅବଗତ ଆମେ କରାଇବୁ। ଯେଉଁ ପ୍ରସଙ୍ଗ ଆସିଥିଲା ତାର ସ୍ଥିତି କ'ଣ ଅଛି, କେବେ ଦେଖାଇବ, ବା ଦେଖାଇବା ବାଟରେ କ'ଣ କ'ଣ ପ୍ରତିବନ୍ଧକ ଅଛି, ଆମକୁ କ'ଣ କରିବା ପାଇଁ ପଡ଼ିବ, ନିଶ୍ଚିତ ଭାବରେ ଆମେ ଉତ୍ତରଦାୟୀ
ଗଣମାଧ୍ୟମ ଆପଣ ଯେଉଁ ପ୍ରଶ୍ନ ଉଠାଇଲେ ତାର ଉତ୍ତର ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ରଖିବୁ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଡିକେ ବେହେରା ବାବୁ ଅଛନ୍ତି। ବେହେରା ବାବୁ କୁହନ୍ତୁ। ବେହେରା ବାବୁ ସ୍ୱାଗତମ କୁହନ୍ତୁ। ସାର୍ ନମସ୍କାର। ନମସ୍କାର ସାର୍। ଆକ୍ଚୁଆଲି ମୁଁ ଜଣେ ପେସେଣ୍ଟ ଥିଲେ ଆମର ଅନୁଗୁଳର। ଆଜ୍ଞା। ତାଙ୍କର ମାନେ ଆକ୍ସିଡେଣ୍ଟରେ ତାଙ୍କ ହାତ ବାଁ ହାତ ଭାଙ୍ଗି ଯାଇଥିଲା। ଆଜ୍ଞା। ସେ ଯୋଉ ବାଁ ହାତ ଭାଙ୍ଗି ଯାଇଥିଲା ସେ ବିଷୟରେ ମୁଁ ଜଣିଥିଲି। ତାଙ୍କର ଯୋଉ ଏମଏଲଏ ଥିଲେ, ଲୋକାଲ ଏମଏଲଏ ଥିଲେ, ଯେ କି ଆମର ଉପବାଚସ୍ପତି ଅନୁଗୁଳର ରଜନୀକାନ୍ତ ସିଂ, ତାଙ୍କୁ ଜଣେଇଥିଲେ ବିଷୟରେ। ସେ ଜଣେଇଲା ପରେ ସେ କୌଣସି ପ୍ରକାର ହସ୍ପିଟାଲ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କଲେନି। ଆଉ ଯେହେତୁ ସେ ମୋର ସମ୍ପର୍କୀୟ, ମୁଁ ତାଙ୍କୁ ଆଣିକି ଭୁବନେଶ୍ୱରରେ ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲ ଟ୍ରିଟମେଣ୍ଟ କଲି। ଆଜ୍ଞା। ଟ୍ରିଟମେଣ୍ଟ କଲା ପରେ ସେ ଯୋଉ ବିକେକ୍ୟୁଆଇ ଯୋଉ କାର୍ଡ ଅଛି, ବିଏସ୍କ୍ୟୁଆଇ ନା କୌଣସି ସେ କାର୍ଡ ଅଛି, ସେ କାର୍ଡ ମାଧ୍ୟମରେ ସେ ଆଡମିଟ୍ ହେଲେ। ଆଡମିଟ୍ ହେଲା ପରେ ହାଇଟେକ୍ ହସ୍ପିଟାଲରେ ଯୋଉ ଦିନ ସେ ଆଡମିଟ୍ ହେଲେ ସେଇ ଦିନ ଠାରୁ କ୍ୟାସ୍ରେ ଚାଲିଲା ଅପରେସନ। ବିଫୋର ଅପରେସନ ଯୋଉ ଦିନ ଅପରେସନ ହେବାର ଅଛି ତା ପୂର୍ବ ଦିନ, ସେଦିନ ବିଏସ୍କ୍ୟୁଆଇ କାର୍ଡ ଲାଗୁ ହେଲା। ବିଏସ୍କ୍ୟୁଆଇ ଯୋଉ କାର୍ଡ ଲାଗୁ ହେଲା, ସେ କାର୍ଡ ବାବଦରେ ଯେତିକି ଟଙ୍କା ଖର୍ଚ୍ଚ ହେଲା, ହସ୍ପିଟାଲ ଓଟି ଚାର୍ଜ କେତେ ଖର୍ଚ୍ଚ ହେଲା, ମେଡିକାଲ ଚାର୍ଜ କେତେ ଖର୍ଚ୍ଚ ହେଲା, ସେ ବିଷୟରେ ହସ୍ପିଟାଲ କର୍ତ୍ତୃପକ୍ଷ ଟୋଟାଲ ଡିଟେଲ୍ସ ଆମକୁ ଦେଲେ ନାହିଁ। ତ ପେସେଣ୍ଟ କଣ ହେଇଯାଏ, ପେସେଣ୍ଟ ଇନ୍ସୁରାନ୍ସ କ୍ଲେମ୍ କରୁଛି, ସେ ଇନ୍ସୁରାନ୍ସକୁ ସୋ କରିବା ପାଇଁ ତାର ପ୍ରୁଫ୍ ଅଫ୍ ଡିଟେଲ୍ସ ସେମାନେ ହସ୍ପିଟାଲ ଦେଲେ ନାହିଁ। ତ ଏ ବିଷୟରେ ମାନେ ଯୋଉ ପରେ ମୁଁ ଖବର ନ ଜଣାପଡ଼ିଲା ଯେ ମୋର ଜଣେ ସାଙ୍ଗ ଅଛନ୍ତି ଜଣେ ପ୍ରାଇଭେଟ ହସ୍ପିଟାଲରେ, ସିଏ ମତେ କହିଲେ ଯେ ଦୁଷନ୍ତ ଭାଇ ସେଟା କୌଣସି ହସ୍ପିଟାଲ ଦିଅନ୍ତିନି, ଏଇଥିପାଇଁ ଯେ ରାଜ୍ୟ ସରକାର ଯୋଉ ନିୟମ ଅଛି ବିକେକ୍ୟୁଆଇରେ ପେସେଣ୍ଟ ଯୋଉ ଟ୍ରିଟମେଣ୍ଟ ହେଉଛନ୍ତି ତାଙ୍କ ପାଇଁ ନିୟମ ଅଛି ଯେ ବିକେକ୍ୟୁଆଇରେ ଆଡମିଟ୍ ହେଲା ପରେ ପେସେଣ୍ଟକୁ ଡିସଚାର୍ଜ ହେଲା ପରେ ଗୋଟେ ଟଙ୍କା ବି ଦେବାକୁ ପଡିବ ନାହିଁ। କିନ୍ତୁ ସେ ପେସେଣ୍ଟର ଡିଟେଲ୍ସ ଆମେ ଦେଇପାରିବେ ନାହିଁ। ତ ମୋ କଥା ହେଲା ପେସେଣ୍ଟ ଡିଟେଲ୍ସ ଖର୍ଚ୍ଚ କାହିଁକି ହସ୍ପିଟାଲ ଦେବନି, ଯଦି ସରକାର ବିଏସ୍କେଆଇରେ ପେସେଣ୍ଟ ପାଇଁ ଖର୍ଚ୍ଚ କରୁଛନ୍ତି, ହସ୍ପିଟାଲର ନିୟମ ନୁହଁ କି ସେଟା ଦେବା ପାଇଁ? ଦେଖନ୍ତୁ, ଯୁଗର୍ତ୍ତ ଆର୍ଟିଆଇର ସୂଚନା ଅଧିକାରର ଯୁଗ, ଯଦି ପେସେଣ୍ଟ କେଉଁ ହସ୍ପିଟାଲରେ ଆଡମିଟ୍ ହେଉଛି, ସେ ଇନ୍ସୁରାନ୍ସ ହେଉ ବା ନିଜ ପକେଟରୁ ଦିଅନ୍ତୁ, ତାର ପୁରା ହିସାବ ହସ୍ପିଟାଲ ଦେବା ପାଇଁ ନିୟମତ ବାଧ୍ୟ। ଯଦି ସରକାରୀ ଯୋଜନାରେ ବୀମା ରାଶି ଖର୍ଚ୍ଚ ହେଉଛି, ଇଏ କେଉଁ ହେଡ଼୍ରେ କେତେ ଖର୍ଚ୍ଚ ହେଲା ନିଶ୍ଚିତ ଭାବରେ ପ୍ରତ୍ୟେକ ହସ୍ପିଟାଲକୁ ଦେବାର ଆବଶ୍ୟକତା ଅଛି। ଆଉ ଯଦି ଆପଣଙ୍କୁ ମିଳୁନି, ଆପଣ ନିଶ୍ଚିତ ଭାବରେ ଉଦ୍ୟମ କରିବା ଦରକାର, ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଯେଉଁ ବି ହସ୍ପିଟାଲ ହେଉ, ଯେଉଁ ବି ପ୍ରାଇଭେଟ ହସ୍ପିଟାଲ ହେଉ, ଯାହା ବିଲ୍ କରିକି ନେଲେ, କେତେ ନେଲେ ଜଣାଇବା ତାଙ୍କର ଦାୟିତ୍ୱ। ଆଉ ସରକାରୀ ବ୍ୟବସ୍ଥାରେ ଯେଉଁ ହସ୍ପିଟାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଛି ଓଡ଼ିଶା ସରକାରଙ୍କର, ଏଇ ନିୟମ ଅନୁସାରେ ବି ହସ୍ପିଟାଲ ମାନେ ରୋଗୀକୁ ତାଙ୍କର ପୁରା ବିବରଣୀ ରୋଗର ଏବଂ ରୋଗ ବାବଦରେ ଖର୍ଚ୍ଚର ଆଗକୁ ତ ଦେବା ପାଇଁ ପଡ଼ିବ। ଯେଉଁ ହସ୍ପିଟାଲ ଦେଉନାହାନ୍ତି ସେମାନେ ନିଶ୍ଚିତ ଭାବରେ ନିୟମର ଖିଲାପ କରୁଛନ୍ତି। ଏ ନିୟମର ଖିଲାପ ପାଇଁ ଯିଏ କ୍ଷତିଗ୍ରସ୍ତ ସିଏ ତ ସ୍ୱର ଉଠେଇବେ ହିଁ ଆପଣମାନେ। ଆଉ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ଇଏ ବି ଆମର ଦାୟିତ୍ୱ, ଏଇଭଳିଆ ଯଦି ପ୍ରସଙ୍ଗ ଆମ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ରୋଗୀର ସ୍ୱାର୍ଥ ଦୃଷ୍ଟିରୁ, ଆଉ ଯଦି ବୀମା ସରକାର ଦେଉଛି ସେ ଦୃଷ୍ଟିରୁ ବି ପବ୍ଲିକ ମନି ଖର୍ଚ୍ଚ ହେଉଛି, ଆର ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଜନସଚେତନତା ଏବଂ ପ୍ରଶାସନିକ କ୍ରିୟାଶୀଳତା ମାଧ୍ୟମରେ ହିସାବ ଦେବେ, ଏଥିପାଇଁ ଆମେ ମଧ୍ୟ ଆମ ଆଡ଼ୁ ଚେଷ୍ଟା କରିବୁ। ଆପଣ ଆସିଲେ, ଆପଣଙ୍କ ମନ୍ତବ୍ୟ ରଖିଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଅମୂଲ୍ୟ ବାବୁ ଅଛନ୍ତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ଅମୂଲ୍ୟ ବାବୁ କୁହନ୍ତୁ। ନମସ୍କାର ଆଜ୍ଞା। ପ୍ରଥମେ ତ ମୁଁ ପୁରା ଅର୍ଗସ ଟିମକୁ ପ୍ରଥମେ ମୁଁ ଧନ୍ୟବାଦ ଦେବି କି ଆପଣ ସାଟେଲାଇଟ ଚ୍ୟାନେଲ ହେଲା ଏବଂ 609 ଏୟାରଟେଲ ଡିଶ ଟିଭି ମାଧ୍ୟମରେ ମୁଁ ବି ଆଜି ଦେଖିଲି ପ୍ରଥମେ, ବହୁତ ଖୁସି ଲାଗିଲା। ମୋର ଆଜି କହିବାର କଥା ହଉଛି, ଏଠି ଏଇ ଯୋଉ କରୋନା ମହାମାରୀର ଯୋଉ ସେକେଣ୍ଡ ଷ୍ଟ୍ରେନ ଆସିଛି, ସେଇ ସେକେଣ୍ଡ ଷ୍ଟ୍ରେନ ଦେଖା ହଉଛି କି ଗାଁର ବେଶୀ ସଂକ୍ରମଣ ହଉଛି, ଏବଂ ଯୋଉ ଗୋଷ୍ଠୀ ସଂକ୍ରମଣ ଏବେ ସହରଠୁ ଗାଁରେ ଅଧିକା ମାତ୍ରାରେ ରହିଛି।
କିନ୍ତୁ ବହୁତ କ୍ଷେତ୍ରରେ ଦେଖାହଉଛି ଗତ ବର୍ଷ ଯୋଉ କୋଭିଡ ସିଚୁଏସନ୍ ର ଜିଲ୍ଲା ପ୍ରଶାସନ କି ସରକାରୀ ସ୍ତରର ଯୋଉ ପ୍ରକାର ଗୋଟେ କ୍ରିୟାଶୀଳତା ଥିଲା ଇଏ ଯୋଉ ସେକେଣ୍ଡ ଷ୍ଟ୍ରେନ୍ ଯୋଉ ଆସିଛି ଏ ବର୍ଷ ସେଇ ଭଳିଆ ନାହିଁ ଆଉ ଯୋଉ ଗାଁରେ ମାସ୍କ ମାନେ ଇନଫେକ୍ଟେଡ୍ ହଉଛନ୍ତି ସେଠି ସାନିଟାଇଜ୍ ହଉନି କିମ୍ବା ସେଠି ଲୋକମାନଙ୍କ ଭିତରେ ସଚେତନତା ଜିଲ୍ଲା ପ୍ରଶାସନ ବା ସରକାରଙ୍କ ମାଧ୍ୟମରେ ହଉନି କରୁନାହାନ୍ତି ବୋଲି ମୁଁ କହିବାଟା ଠିକ ନୁହେଁ କିନ୍ତୁ ବହୁତ ଜାଗାରେ ଏଠି ଲାପ୍ସ ଦେଖିବା ପାଇଁ ମିଳୁଛି ତେଣୁ ମୋର ଅନୁରୋଧ ରହିବ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କି ଏଇଟାକୁ ଟିକେ ଅଧିକା ଆପଣ ଶାଣିତ କରନ୍ତୁ ଲୋକମାନଙ୍କ ପାଖରେ ଯେମିତି ପ୍ରଶାସନ ପହଞ୍ଚିବ ଏବଂ ଏଇସବୁ ନିଶ୍ଚିତ ଭାବରେ ପ୍ରଶାସନ ତ ପହଞ୍ଚିବା ଦରକାର କିନ୍ତୁ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସାମାଜିକ ସ୍ତରରେ ଗାଁରେ ଗାଁର ଯେଉଁ ଲୋକମାନେ ଅଛନ୍ତି ଯେଉଁମାନେ ସଚେତନ ନାଗରିକ ଅଛନ୍ତି ସାମାଜିକ ସଂଗଠନ ଅଛନ୍ତି ସେମାନେ ମଧ୍ୟ ତାଙ୍କ ଆଡ଼ୁ ଉଦ୍ୟମ କରିବା ଦରକାର ଯେ ଆମେ କୋଭିଡ଼ର ନିୟମକୁ ପାଳନ କରିବା ଯଦି କୋଭିଡ଼ର ନିୟମକୁ ଆମେ ସମସ୍ତେ ପାଳନ କରିବା ସରକାର ସବୁ ଚାହିଁଲେ ତ କରିପାରିବେ ନାହିଁ ସରକାର କ'ଣ ହେବା ଉଚିତ କହିଛନ୍ତି ଆଉ ନିଶ୍ଚିତ ଭାବରେ ସରକାରଙ୍କର ଯଦି ପହଞ୍ଚିବାରେ ଲୋକଙ୍କୁ ସେବା ଯୋଗାଇବାରେ ସମସ୍ୟା ଅଛି ତାକୁ ପୂରଣ କରିବା ଉଚିତ କିନ୍ତୁ ତାଠୁ ବଡ଼ କଥା ହେଲା ଆମେ ଆମ ପରିବାରରେ ଆମେ ଆମ ଗାଁରେ ଆମର ସହମତିରେ କୋଭିଡ଼ର ଯେଉଁ ନିୟମ ଅଛି ଆମେ ମାସ୍କ ପିନ୍ଧିବା ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା ଅନାବଶ୍ୟକ ଭାବରେ ବାହାରକୁ ଯିବା ନାହିଁ ଯଦି ଆମର କିଛି ସିମ୍ପଟମ୍ ଦେଖାଯାଏ ଭୟ ଭ୍ରାନ୍ତିକୁ ଛାଡ଼ିକି ସରକାରୀ ବ୍ୟବସ୍ଥାରେ ଆମର ସ୍ୱାବ୍ ଟେଷ୍ଟ କରିବା ନିହାତି ଜରୁରୀ ଯଦି ଆମେ ଏତିକି କରିବା ତାହେଲେ ଆମେ ମିଶିକି କରୋନାକୁ ହରାଇ ପାରିବା ଯେତେବେଳେ ଟେଷ୍ଟ ତ ସରକାରୀ ବ୍ୟବସ୍ଥା କରିବ ଗ୍ରାମାଞ୍ଚଳରେ ଗ୍ରାମାଞ୍ଚଳରେ ତ ପ୍ରାଇଭେଟ୍ ହସ୍ପିଟାଲ ନାହିଁ ସହରାଞ୍ଚଳ ଭଳିଆ ସେଠି ପଇସା ଦେଇକି କରିଦେଇ ହେବ ନିଶ୍ଚିତ ଭାବରେ ତୃଣମୂଳ ସ୍ତରର ସ୍ୱାସ୍ଥ୍ୟ ଭିତ୍ତିଭୂମି ଦୃଢ଼ ନହେଲେ ଆମେ କୋଭିଡ଼ର ମୁକାବିଲା କରିପାରିବା ନାହିଁ ଏକଥା ସତ କିନ୍ତୁ ତାଠୁ ବଡ଼ ସତ ହେଲା ଆମେ ଯଦି ମାସ୍କ ପିନ୍ଧିବା ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା ଘର ଭିତରେ ନିଜକୁ ସୀମିତ କରିବା ଅନାବଶ୍ୟକ ଭାବରେ ବାହାରେ ବୁଲିବା ନାହିଁ ତାହେଲେ କୋଭିଡ଼ର ମଧ୍ୟ ଆମେ ସଠିକ୍ ମୁକାବିଲା କରିକି ଆମ ଉଦ୍ୟମରେ ଆମେ କୋଭିଡ଼କୁ ହରାଇବା ପାଇଁ ବି ସଫଳ ହେବା ସରକାର ତ ଆସିବେ ହିଁ ସରକାରଙ୍କଠୁ ଅପେକ୍ଷା ରଖିବା ହିଁ କିନ୍ତୁ ଆମର ଦାୟିତ୍ୱ ବି ରଖିବା ଉଚିତ ଗୋଟେ ଛୋଟିଆ ବିରତି ନେବା ବିରତି ପରେ ଆମେ ପୁଣି ଆପଣଙ୍କ ସହିତ ଯୋଡ଼ି ହେବୁ ଆପଣଙ୍କ ସହିତ କଥା ହେବା ଛୋଟିଆ ବିରତି ବିରତି ପରେ ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ ପ୍ରତି ସପ୍ତାହରେ ଆମେ ଆପଣଙ୍କ ସାମ୍ନାରେ ଆସିକି ଆପଣଙ୍କ ପ୍ରଶ୍ନର ଉତ୍ତର ମାଧ୍ୟମରେ ଆପଣଙ୍କ ସହିତ ସିଧା କଥା ହେବାର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଗଣମାଧ୍ୟମର ଉତ୍ତରଦାୟିତ୍ୱକୁ ଆମେ ନେବା ପାଇଁ ଚାହୁଁଛୁ ଗଣମାଧ୍ୟମ ଏକପାଖିଆ ଚାଲିପାରିବ ନାହିଁ ଗଣମାଧ୍ୟମ ଯଦି ନିଜର ଦର୍ଶକମାନଙ୍କର ମତକୁ ସିଧା ସିଧା ନ ନେବ ଲୋକ ମତର ଆଧାର କରିକି ଆଗକୁ ଚାଲିବ ନାହିଁ ତାହେଲେ ଲୋକ ସମସ୍ୟା ପ୍ରତିଫଳିତ ହେବ ନା ନାହିଁ ତାର ଗ୍ୟାରେଣ୍ଟି କିଏ ଦେବ ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମ ମାଧ୍ୟମରେ ଅର୍ଗସର ସମ୍ପାଦକ ଭାବରେ ପ୍ରତି ସପ୍ତାହରେ ଆପଣଙ୍କ ସାମ୍ନାକୁ ଆସିକି ଆପଣମାନେ ଟେଲିଫୋନ୍ ମାଧ୍ୟମରେ ହେଉ ବା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେଉ ଆପଣ ସିଧା ସିଧା ଆସିକି ଆପଣଙ୍କ ମନରେ ଯାହା ପ୍ରଶ୍ନ ଅଛି ସପ୍ତାହ ଭିତରେ ଯାହା ଆମେ କରିଲୁ ତାର ହିସାବ ଆମେ ଆପଣଙ୍କ ପାଖରେ ରଖୁଛୁ ଆଉ ଆପଣଙ୍କର ପୁରା ଅଧିକାର ଅଛି ଆମକୁ ସପ୍ତାହର କାମକୁ ପ୍ରଶଂସା କରିବା ସପ୍ତାହର କାମକୁ
ସମାଲୋଚନା କରିବା ବା ଆମକୁ ପରାମର୍ଶ ଦେବା ଦର୍ଶକ ଭାବରେ ଆପଣଙ୍କର ଅଧିକାର। ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି ବ୍ରହ୍ମଗିରିରୁ ଆଲୋକ ମହାନ୍ତି। ଆଲୋକ ବାବୁ କୁହନ୍ତୁ। ହ୍ୟାଲୋ ଆଲୋକ ବାବୁ କୁହନ୍ତୁ। ଆଜ୍ଞା ଆଜ୍ଞା କୁହନ୍ତୁ। ଆଜ୍ଞା ଆଜ୍ଞା କୁହନ୍ତୁ କୁହନ୍ତୁ ଆଜ୍ଞା ଭଦ୍ରକରୁ କହୁଛନ୍ତି ସାମସନ ବାବୁ କୁହନ୍ତୁ। ଆମର ପୂର୍ବଜୀ ଟିକାଟା ଯଦି ପଞ୍ଚାୟତ ମାଧ୍ୟମରେ ଦିଆଯାଆନ୍ତା ଆଜ୍ଞା ପଞ୍ଚାୟତ ମାଧ୍ୟମରେ ପୂର୍ବଜୀ ଟିକାଟା ଯୋଉ ପଞ୍ଚାୟତ ମାଧ୍ୟମରେ ସାର୍ ଥରେ ଦିଆଯାଇଥିଲା ଆମର ରାମଚନ୍ଦ୍ରପୁରରେ ଆଜ୍ଞା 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 ସେଇଟା ଯଦି ସାର୍ ଆଉ ଥରେ ଦିଆଯାଆନ୍ତା କୋଭିଡ ଟିକାଟା ଆମେ ସାର୍ ଉପକୃତ ଟିକେ ହୁଅନ୍ତୁ। ତାପରେ ଏଇ ଯୋଉ ଆପଣଙ୍କର ଡାକ୍ତରଖାନାରେ ଲମ୍ବା ଲାଇନ ଦିଆହଉଛି ଯାହାଦ୍ୱାରା କି ଆମେ ଗୋଟେ ଥର ଗଲେ ବି ଆମେ ଟିକାଟା ପାଇପାରୁନୁ ପୁଣି ରିଟର୍ନ ଆସୁଛୁ ପୁଣି ଥରେ ଗଲାବେଳକୁ ଲମ୍ବା ଲାଇନ ଦିଆହଉଛି ଏ ପ୍ରକାର ଭାବ ସାର୍ ଅସୁବିଧା ହେଉଛି ସେଇଥିପାଇଁ ସାମସଙ୍ଗ ବାବୁ ଗୋଟେ ନୂଆ ବ୍ୟବସ୍ଥା ତିଆରି ହେଇଛି। ଆପଣମାନେ ପଞ୍ଜୀକରଣ କରିକି ଆପଣଙ୍କ ସମୟରେ ଯାଇପାରିବେ। ଆପଣଙ୍କ ଅଞ୍ଚଳରେ ଯଦି ମୋବାଇଲ ଫୋନରେ ଆପଣ କରିପାରିବେ ଭଲ କଥା, ନହେଲେ ଆପଣଙ୍କ ଅଞ୍ଚଳରେ ଯେଉଁ ଜନସେବା କେନ୍ଦ୍ର ଅଛି ସେ ଜାଗାକୁ ଯାଇ ବି ଆପଣ ରେଜିଷ୍ଟ୍ରେସନ କରିକି ଆପଣଙ୍କର ନିର୍ଦ୍ଦିଷ୍ଟ ସମୟରେ ମଧ୍ୟ ଟିକା ନେବାକୁ ଯାଇପାରିବେ। ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେତେବେଳେ ଟିକା ନେବା ପାଇଁ ଯାଉଛନ୍ତି ଲମ୍ବା ଲାଇନ୍ ରହୁଛି, ଯଦି ସାମାଜିକ ଦୂରତ୍ୱ ରଖିବା ମାସ୍କ ପିନ୍ଧିବା ଏଥିରେ ବ୍ୟତିକ୍ରମ ହେଲେ କୋଭିଡ଼ ହୋଇପାରେ। ନିଶ୍ଚିତ ଭାବରେ ଆପଣ ଗୋଟିଏ ଜାଗାରେ ଯଦି ଜନସମାଗମ ହେବ ହୁଏତ ସେଥିରେ ବ୍ୟତିକ୍ରମ ଦେଖାଯାଇପାରେ। ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ପଞ୍ଚାୟତ ମାଧ୍ୟମରେ ଥରେ ଆପଣଙ୍କ ଅଞ୍ଚଳରେ ଟିକାକରଣ କରାଯାଇଥିଲା ସେହି ବ୍ୟବସ୍ଥା ଆପଣ ଲାଗୁ କରାଇବା ପାଇଁ ଚାହୁଁଛନ୍ତି, ସୁବିଧା ହେବ କହୁଛନ୍ତି। ଆଶା କରିବା ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଏ ଦାୟିତ୍ୱ ପାଳନ କରୁଛନ୍ତି ଆପଣଙ୍କ ଭଳିଆ ଲୋକଙ୍କର ମତକୁ ଗୁରୁତ୍ୱ ଦେଇକି ତାର ବ୍ୟବସ୍ଥା କରିବେ ଏବଂ ଆପଣଙ୍କ ସମସ୍ୟାକୁ ସମାଧାନ କରିବେ। ଆପଣ ଆମ ଫୋରମରେ ଆସିକି ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ଆମର ଦାୟିତ୍ୱ ହେଉଛି ଇଏ ପ୍ରସଙ୍ଗକୁ ସଠିକ୍ ଭାବରେ ଗ୍ରାମାଞ୍ଚଳର ଲୋକମାନେ ବିନା ଭିଡ଼ରେ ସୁରୁଖୁରୁରେ କେମିତି କୋଭିଡ଼ ଟିକା ନେଇପାରିବେ, ତା ପାଇଁ କେମିତି ସୁବନ୍ଦୋବସ୍ତ ହୋଇପାରିବ, ଇଏ ପ୍ରସଙ୍ଗକୁ ଆମେ ଆପଣଙ୍କର ମତାମତକୁ ସମାଜର ମତକୁ ପ୍ରଶାସନ ପାଖରେ ଏବଂ ସରକାର ପାଖରେ ପହଞ୍ଚାଇବାର ଦାୟିତ୍ୱ ଗଣମାଧ୍ୟମ ପାଖରେ, ଆଉ ଅର୍ଗସ୍ ତା ଦାୟିତ୍ୱକୁ ପାଳନ କରିବ। ଆପଣ ଯେଉଁ ମତ ରଖୁଛନ୍ତି ନିଶ୍ଚିତ ଭାବରେ ଆପଣଙ୍କ ମତକୁ ଆଗକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବ। ଆଲୋକ ମହାନ୍ତି ବ୍ରହ୍ମଗିରିରୁ ଅଛନ୍ତି। ଆଲୋକ ବାବୁ କୁହନ୍ତୁ। ବୋଧହୁଏ କଟିଯାଇଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବଳରାମ ବାବୁ ଅଛନ୍ତି। ବଳରାମ ବାବୁ କୁହନ୍ତୁ। ସାର୍ ନମସ୍କାର। ନମସ୍କାର ବଳରାମ ବାବୁ। ବଳରାମ ଦାସ କହୁଛି ଖୋର୍ଦ୍ଧା ଜିଲ୍ଲାର ଗୋଳବାଡ଼ି। ଆଜ୍ଞା ଆଜ୍ଞା ସାର୍, ମୋ ପୂର୍ବରୁ ଜଣେ ସେଇ ଏକ୍ଜାକ୍ଟ କ୍ୱେଶ୍ଚିନ୍ ପଚାରିଥିଲେ। ଆଜ୍ଞା, ମୁଁ ସେଥିରେ ଟିକେ କହୁଛି ଯେ ଯୋଉ ପଞ୍ଚାୟତ ସ୍ତରରେ ଆମର କୋଭିଡ ଟିକା ଦିଆଯାଉଛି, ଆଜ୍ଞା, ଯେମିତି ଆମର ଗୋଳବାଡ଼ି ଶାସନ ଗ୍ରାମ ପଞ୍ଚାୟତ, ସେ ପଞ୍ଚାୟତରେ ପାଖାପାଖି 8-10 ହଜାର ଲୋକ ରୁହନ୍ତି। ଆଜ୍ଞା, କିନ୍ତୁ ପଞ୍ଚାୟତରେ ଏପର୍ଯ୍ୟନ୍ତ କୌଣସି ଟିକା ଦବା ପାଇଁ ବ୍ୟବସ୍ଥା ହେଇନାହିଁ, ତେଣୁ ଆମକୁ ଯିବାକୁ ପଡୁଛି 5-10 କିଲୋମିଟର ବାଟ। ତେଣୁ ଗାଁରେ ଛୋଟ ପିଲାଠୁ ଆରମ୍ଭ କରିକି ବୁଢା ବୁଢ଼ୀ ଏତେ ବାଟ ଯାଇକିରି କଣ ଦବାଟା ସୁରକ୍ଷିତ ମନେ କରୁନାହାନ୍ତି। ଆଜ୍ଞା, ତ ସେମିତି ଏମିତିକି ଅଛି ଯେ ଦୂରକୁ ଯାଇ ଦେଇକି ଟିକା ଦେଇକି ଆସିକି ସୁରକ୍ଷିତ ରହିବା ପାଇଁ, କିନ୍ତୁ ସଂକ୍ରମିତ ହେଇକି ଆସୁଛି କି ଗୁରୁତର ବି ହେଉଛନ୍ତି। ମୁଁ ଏଇ ଗଣମାଧ୍ୟମ ମାଧ୍ୟମରେ ପଚାରିବାକୁ ଚାହୁଁଛି ଯେ ସରକାର କେବେ ଏଇ ପାଖାପାଖି ବ୍ୟବସ୍ଥା କରିବେ, ଲୋକମାନେ ସୁରକ୍ଷିତ ଭାବରେ ନିର୍ଦ୍ଦିଷ୍ଟ ଲୋକ ଯାଇକି ଦେଇପାରିବେ। ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଆମେ ତ ଆପଣଙ୍କ କଥାର କେବଳ ମାଧ୍ୟମ, ଆପଣ ଯେଉଁ ବିଷୟ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ଯଦି 8-10 କିଲୋମିଟର ଯାଇକି ଟିକା ନେବାକୁ ପଡ଼େ
ସ୍ଥାନୀୟ ଲୋକମାନେ, ବୟସ୍କ ଲୋକମାନେ, ଦିବ୍ୟାଙ୍ଗ ଲୋକମାନେ ଏମାନଙ୍କୁ ତ ନିଶ୍ଚିତ ଭାବରେ ଅସୁବିଧା ହେବ ହିଁ। ତା ଛଡ଼ା ଯଦି ଦୂର ବାଟକୁ ଯିବେ, ଅନେକ ଲୋକ ଆସିବେ, ସେଠି ସାମାଜିକ ଦୂରତ୍ୱ ଭଙ୍ଗ ହେବାର ସମ୍ଭାବନା ବି ଅଛି। ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ଟୀକା ଆପଣଙ୍କ ପାଖକୁ ଯିବା ଦରକାର। ହୁଏତ ଟୀକାର ସର୍ଟେଜ୍ ରହିବା ସ୍ୱାଭାବିକ। ଭାରତର ଯେଉଁଠି ଟୀକା ଉତ୍ପାଦନ ହେଉଛି, ଭାରତର ମୋଟ ଯେଉଁ ଲୋକ ସଂଖ୍ୟା ଅଛନ୍ତି, ଭାରତର ଯେତେ ରାଜ୍ୟ ଅଛନ୍ତି, ଉତ୍ପାଦନ ସ୍ଥାନରୁ ରାଜ୍ୟକୁ, ରାଜ୍ୟରୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଇଏ ଯିବା ପାଇଁ ବ୍ୟବସ୍ଥା ତ ତିଆରି ହେବ। ତାଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଭାରତରେ ମୋଟ ଟୀକା ଉତ୍ପାଦନ କେତେ ହେଉଛି। ଯେତିକି ଟୀକା ଉତ୍ପାଦନ ହେବ ବା ବିଦେଶରୁ ଯେତିକି ଟୀକା ଆସିବ, ସେ ଟୀକାକୁ ସୁଷମ ବଣ୍ଟନ ମାଧ୍ୟମରେ ବିଭିନ୍ନ ରାଜ୍ୟକୁ ଯିବ। ଆଜି ଦିନରେ ଯେଉଁ ରିଅଲିଟି ଅଛି, ରିଅଲିଟି ଏଇଟା ହେଉଛି ଯେ ଯେତିକି ଡିମାଣ୍ଡ ଅଛି, ଉତ୍ପାଦନ ତାଠୁ ଯଥେଷ୍ଟ କମ୍ ଅଛି। ତେଣୁ ଟୀକାର ବିତରଣକୁ ସୁଷମ କରିକି ଫେଜ୍ ୱାଇଜ୍ ପ୍ରଥମେ ଭାରତ ସରକାର କୋଭିଡ଼ ଯୋଦ୍ଧାମାନଙ୍କୁ ଦେଲେ, ତାପରେ ଦେଲେ ସିନିୟର ସିଟିଜେନ୍ମାନଙ୍କୁ, ତାପରେ 45 ବର୍ଷରୁ ଉର୍ଦ୍ଧ ଲୋକମାନଙ୍କୁ ଦେଲେ। ଭାରତ ସରକାର ଇଏ ଯୋଜନା ଆରମ୍ଭ କଲେ। ପରବର୍ତ୍ତୀ ସମୟରେ ଟୀକାକୁ ଖୋଲାଗଲା, ରାଜ୍ୟମାନେ ବି ନେଇକି ଦେଇପାରିବେ, କେନ୍ଦ୍ର ବି ରାଜ୍ୟକୁ ଦେଲେ ଇଏ 18 ବର୍ଷରୁ 45 ବର୍ଷ ଲୋକମାନଙ୍କୁ ଟୀକା ପହଞ୍ଚାଇବା ପାଇଁ। ଇଏ ପର୍ଯ୍ୟାୟକ୍ରମେ ପ୍ରଥମେ କୋଭିଡ଼ ଯୋଦ୍ଧା, ସମ୍ମୁଖ ଯୋଦ୍ଧା, ଦ୍ୱିତୀୟରେ ସିନିୟର ସିଟିଜେନ୍, ତୃତୀୟରେ 45 ବର୍ଷରୁ ଉର୍ଦ୍ଧ, ତାପରେ 18 ବର୍ଷରୁ ଉର୍ଦ୍ଧ 45 ବର୍ଷ ଭିତରେ। ଇଏ ଯେଉଁ ଶୃଙ୍ଖଳା ଅଛି, ଇଏ ଟୀକା ଯେମିତି ଯେମିତି ଅଧିକା ଉତ୍ପାଦନ ହେବ, ଯାହା ଖବର ଅଛି, ଆଉ କିଛି ଦିନ ପରେ ଟୀକାର ଉତ୍ପାଦନର ସଂଖ୍ୟା ବଢ଼ିଲେ ଗାଁରେ ବି ଟୀକା ଅଧିକା ସଂଖ୍ୟାରେ ପହଞ୍ଚି ପାରିବ। କିନ୍ତୁ ଆମକୁ ଧୈର୍ଯ୍ୟର ସହିତ ଆମ ଟର୍ନ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ସମସ୍ତଙ୍କୁ ଟୀକା ଦେବାର ଅଛି, କିନ୍ତୁ ଟୀକାର ଉପଲବ୍ଧତା କମ୍ ଅଛି। ଇଏ ହେଲା ସତ୍ୟ। ଆଉ ଯାହା ଟୀକା ଅଛି ସବୁ ରାଜ୍ୟକୁ ସୁଷମ ଭାବରେ ବଣ୍ଟନ କରିବା ପାଇଁ ପଡ଼ିବ। ତେଣୁ ଓଡ଼ିଶା ଭାଗରେ ଯେତିକି ପଡ଼ିବ ସେ ଭାଗକୁ ସଠିକ୍ ଭାବରେ ବଣ୍ଟନ କରିବାର ଯେଉଁ ଆବଶ୍ୟକତା ଅଛି, ସରକାର ଆଉ ପ୍ରଶାସନ ତାଙ୍କ ଦାୟିତ୍ୱକୁ ବୁଝିକି ପ୍ରାୟୋରିଟିକୁ ଫିକ୍ସ କରିକି ଯେଉଁମାନେ ଟୀକା ନେବାକୁ ଯୋଗ୍ୟ ତାଙ୍କ ପାଖରେ ଟୀକା ପହଞ୍ଚାଇବେ। ଇଏ ଓଡ଼ିଶାର ଲୋକମାନଙ୍କର ଅପେକ୍ଷା, ଆଉ ଆପଣଙ୍କର ଅପେକ୍ଷାକୁ ଆମେ ମାଧ୍ୟମ ଭାବରେ ସରକାର ପାଖରେ, ବ୍ୟବସ୍ଥା ପାଖରେ ପହଞ୍ଚାଇବା ପାଇଁ ଆମ ଦାୟିତ୍ୱକୁ ଆମେ ନିଶ୍ଚିତ ଭାବରେ ପାଳନ କରିବୁ। ଅରବିନ୍ଦ ବାବୁ ଭିଡ଼ିଓ କନଫରେନ୍ସରେ ଅଛନ୍ତି। ଅରବିନ୍ଦ ନମସ୍କାର। ନମସ୍କାର ଅରବିନ୍ଦ ବାବୁ। ସାର୍, ମୁଁ ଜଣେ ସାମାଜିକ କର୍ମୀ, ସୋସିଆଲ ୱାର୍କର, ମାସାଗେ ବ୍ଲକ, ଦଶିପୁର ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲା। ଆଜ୍ଞା ଆଜ୍ଞା। ସାର୍, ଆମର ଆମର ବତାସ ଆସୁଛି, ଗ୍ୟାସ ଯୋଉ ଆସୁଛି, ତା ପାଇଁ ତ ଆମ ପଞ୍ଚାୟତ ଏପର୍ଯ୍ୟନ୍ତ କିଛି ବି କିଛି ତତ୍ପରତା ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ। ଆଜ୍ଞା। କୌଣସି କିଛି ବି ନାହିଁ। କୁହନ୍ତୁ, କଣ କହୁଛନ୍ତି? ଦ୍ୱିତୀୟ କଥା ସାର୍, ମୁଁ ଦିଲ୍ଲୀରେ ରହେ, ମୁଁ ଆସିଛି, ଆମର ଯିବା ଆସିବା ବାଟକୁ ଆମର କିଛି ଲୋକ ଏଠି, ମାନେ ଯୋଉ ଶାସକ ଦଳର କିଛି ଲୋକମାନେ, ସେ ମୋ ଯିବା ଆସିବା ବାଟକୁ ବର୍ତ୍ତମାନ ବନ୍ଦ କରୁଛନ୍ତି। ମୁଁ ସୋସିଆଲ ୱାର୍କରେ କିଛି ଆମ ପଞ୍ଚାୟତରେ ହେଇଥିବା ଦୁର୍ନୀତି ବିଷୟରେ ମୁଁ କିଛି ସ୍ୱର ଉଠେଇଥିବାରୁ ମୋ ଯିବା ଆସିବା ବାଟକୁ କିଛି ମାନେ କଭରେଜ କରୁଛନ୍ତି। ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମୋତେ କିଛି ସାହାଯ୍ୟ କରନ୍ତୁ ଏଥିପାଇଁ। ନିଶ୍ଚିତ ଭାବରେ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ହେଉଛି, ଯଦି ଆପଣ ସ୍ଥାନୀୟ ସ୍ତରର ଦୁର୍ନୀତିକୁ ଉଠାଉଛନ୍ତି, ଆଉ ସେ ଯେଉଁ ଦୁର୍ନୀତିର ଆଧାର ସତ୍ୟ ଅଛି, ଇଏ ପ୍ରସଙ୍ଗକୁ ଗଣମାଧ୍ୟମ ଦେଖାଇବାର ଦାୟିତ୍ୱ। ବୋଧହୁଏ ଆପଣ ଆମ ଫୋରମକୁ ଆସିକି ଏ ପ୍ରଶ୍ନ ଏଇଥିପାଇଁ ଉଠାଉଛନ୍ତି, ହୁଏତ ଗଣମାଧ୍ୟମରେ ଏ ପ୍ରସଙ୍ଗ ଉଠିଲେ ଆପଣ ଯେଉଁ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି, ସେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇରେ ଆପଣଙ୍କୁ ଶକ୍ତି ମିଳିବ। ଅର୍ଗସ ସବୁବେଳେ ଲୋକଙ୍କ ସାଙ୍ଗରେ ରହିବ, ଆଉ ଲୋକଙ୍କର ସ୍ୱାର୍ଥ ଯେଉଁଠି ପ୍ରଭାବିତ ହେଉଛି ସେ ଜାଗାରେ ଆପଣଙ୍କ ସାଙ୍ଗରେ ଠିଆ ହେବ। ଇଏ ପ୍ରତିଶ୍ରୁତି ଆମେ ଆରମ୍ଭରୁ ଦେଇଛୁ,
ଆପଣ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ନିଶ୍ଚିତ ଭାବରେ ମୁଁ ଆମର ପ୍ରତିନିଧିଙ୍କୁ କହିବି, ଆପଣଙ୍କ ସହିତ ଯୋଗାଯୋଗ କରିବେ। ଯଦି ଆପଣଙ୍କ ପ୍ରସଙ୍ଗ ଉଠାଇବା ପାଇଁ ଯୋଗ୍ୟ ଅଛି ନିଶ୍ଚିତ ଭାବରେ ଆମେ ସେ ପ୍ରସଙ୍ଗକୁ ଉଠାଇବୁ। ଆପଣ ଆମ ଫୋରମକୁ ଆସିଲେ, ଆମ ଆପଣଙ୍କ ପ୍ରସଙ୍ଗକୁ ଉଠାଇଲେ, ସେଥିପାଇଁ ମୋର ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କୋରାପୁଟରୁ ସୁଧାକର ବାବୁ ଅଛନ୍ତି ଟେଲିଫୋନରେ। ସୁଧାକର ବାବୁ କୁହନ୍ତୁ। ସାର୍ ନମସ୍କାର। ସାର୍ ନମସ୍କାର ସୁଧାକର ବାବୁ। ସାର୍ ନମସ୍କାର। ସାର୍ ମେନି ମେନି କଂଗ୍ରାଚୁଲେସନ୍ ସାର୍ ଟୁ ବିକମ୍ ୱେବ୍ ଚ୍ୟାନେଲ ଚ୍ୟାନେଲ। ସାର୍ ଆମେ ବି ବହୁତ ୱେଟ୍ କରିଥିଲୁ। ଆଉ ସାର୍ ମୁଁ ସର୍ବପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍ ଶୁଭେଚ୍ଛା ଦେଉଛି ସାର୍। ଆଉ ଆପଣଙ୍କର ଯୋଉ ୱେବ୍ ଚ୍ୟାନେଲ ମାଧ୍ୟମରେ ରାଜ୍ୟ ସରକାର ଗତ ଜାନୁଆରୀ 9 ତାରିଖରେ ଗୋଟେ ରିଫାଇନାରୀ ପ୍ଲାଣ୍ଟ କରିବା ପାଇଁ ଘୋଷଣା କଲେ। କିନ୍ତୁ ସାର୍ ସେ ରିଫାଇନାରୀ ପ୍ଲାଣ୍ଟ ହବା ପାଇଁ ମଧ୍ୟ ବର୍ଷେ ହେଇଗଲାଣି। କୋଭିଡ ସିଚୁଏସନ୍ କୁ ଦେଖିକିରି ସରକାର ପୁଣି ନିଷ୍ପତ୍ତି ନେଇଥିଲେ। ଆମେ ବିପିଏଲ ଡିପି ଲୋକଙ୍କ ସହିତ ମିଶିବି କିଛି April 20 ଗୋଟେ କମିଶନ ଯାଉଥିଲୁ। କିନ୍ତୁ ପ୍ରଶାସନ କଣ କରିଛନ୍ତି ରାୟଗଡ଼ା ଏବଂ ଜିଲ୍ଲା କୋରାପୁଟ ଜିଲ୍ଲା ପ୍ରଶାସନ ସେଇଟାକୁ କୋଭିଡ ଆଳ ବିକିକିରି ଆମର ମିଟିଂ କରିବାକୁ ମଧ୍ୟ ସେମାନେ ଦେଲେ ନାହିଁ। ବର୍ତ୍ତମାନ ସାର୍ ସେଇଟା ବର୍ତ୍ତମାନ କୋଭିଡ ସେ ଅଞ୍ଚଳରେ ଯୋଉ ଭଳିଆ ଧୂଳିକଣା ବ୍ୟାପୁଛି, ପରିବେଶ ନଷ୍ଟ ହେଉଛି, ଯୋଉ ଭଳିଆ ଟ୍ରକ୍ ଚାଲୁଛି ବିଭିନ୍ନ ଗ୍ରାମ ଗୁଡାକ ରାସ୍ତା ସାଇଡ୍ରେ ଅଛି, ତାପରେ ଯୋଉ ମାଇନ୍ସଟା ଏକ୍ସଟ୍ରାକ୍ସନ୍ ହେଉଛି, ମାଇନ୍ସରେ ଏକ୍ସଟ୍ରାକ୍ସନ୍ ହେଲେ ଯୋଉ ଭଳିଆ ଧୂଳି ଉଡୁକି ଗାଁ ଗୁଡାକ ଯାଇଛି, ଯେମିତିକି ଜଙ୍ଗଲ ପାର୍ଶ୍ୱରେ ହିଁ ଗାଁ ଗୁଡାକ ବୁଝିଲେ। ସେଥିପାଇଁ ସାର୍ ଆମେ ବର୍ତ୍ତମାନ ସେ ଜାଗାରୁ କରୋନା ମଧ୍ୟ ବହୁତ ମାତ୍ରାରେ ବାହାରିଲାଣି, କିନ୍ତୁ ଜିଲ୍ଲା ପ୍ରଶାସନ ଏଟାକୁ ଗୋପନୀୟତା ରଖୁଛନ୍ତି, ଲୋକଲୋଚନକୁ ଆଣୁନାହାନ୍ତି, ଲୋକ ଜାଣିଲେ ବିରୋଧ କରିବେ ବୋଲି। ସେଥିପାଇଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ ଅର୍ଗସ୍ ଏବେ ବର୍ତ୍ତମାନ ସାଟେଲାଇଟ୍ ହେଇଗଲାଣି, ପ୍ରତ୍ୟେକ ଗାଁ ଗହଳିରେ ମଧ୍ୟ ଲୋକ ଦେଖିପାରୁଛନ୍ତି। ବର୍ତ୍ତମାନ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରୁଛି ସାର୍, ସେ ଖଣିଟାକୁ କିଛି ଦିନ ବନ୍ଦ କରିଦେଲେ ଭଲ ହେଇଥାନ୍ତା। କାରଣ କଣ ସାର୍, ଦେଖନ୍ତୁ ନା ବିଭିନ୍ନ ଗ୍ରାମରେ ଆଦିବାସୀ ଲୋକ ଅଛନ୍ତି ଯେଉଁଟାକି ସଚେତନ ହୋଇପାରୁନାହାନ୍ତି, ସେମାନେ ସୋସିଆଲ ଡିଷ୍ଟାନ୍ସ କ'ଣ, ତାପରେ ମାସ୍କ ପିନ୍ଧିବା ମଧ୍ୟ ସେମାନେ କରୁନାହାନ୍ତି। ମାଇନ୍ସ ଉପରେ ବିଭିନ୍ନ ଗାଁର କିଛି କିଛି ଲୋକ ଯାଇକିରି କାର୍ଯ୍ୟ କରିଛନ୍ତି, ସେମାନେ ପ୍ରତ୍ୟେକ ଦିନ ଘରେ ଯାଉଛନ୍ତି, ସେମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେଉନାହାନ୍ତି, ସେଥିରେ ବ୍ୟାପିବାର ବହୁତ ସମ୍ଭାବନା ଅଛି। ତା ସହିତ ସାର୍ କଣ ହେଇଛି ନା ବର୍ତ୍ତମାନ ଯୋଉ 20 ତାରିଖ ଭଣ୍ଡର କରିବା ପାଇଁ ଆମ ଲକ୍ଷ୍ମୀପୁର ବିଧାୟକ ଏବଂ ରାୟଗଡ଼ା ବିଧାୟକ ସେହି ଜାଗାରେ ଫ୍ୟାକ୍ଟ୍ରି ନ କରିବା ପାଇଁ ସେମାନେ ଚାହୁଁଛନ୍ତି, ଘୋଷଣା କରିଛନ୍ତି। କିନ୍ତୁ ମନ୍ତ୍ରୀ କହୁଛନ୍ତି ନିଶ୍ଚିତ ଭାବରେ ଆପଣ କୋରାପୁଟ ଅଞ୍ଚଳରୁ ଆମକୁ ଫୋନ୍ କଲେ, ଆପଣଙ୍କ ସମସ୍ୟାକୁ ପୂର୍ବରୁ ବି ଆମେ ଦେଖେଇଛୁ। କୋରାପୁଟ ଆଉ ରାୟଗଡ଼ାର ଜିଲ୍ଲା ପ୍ରଶାସନ ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ତାକୁ ଗୁରୁତ୍ୱର ସହିତ ନେବେ। ଆପଣ ଯେଉଁ ମାଇନିଂ ଆକ୍ଟିଭିଟିର କଥା କହୁଛନ୍ତି, ତା ଦ୍ୱାରା ଯେଉଁ ଧୂଳିକଣା ବୁଲୁଛି, ଇଏ କୋଭିଡ଼କୁ ପ୍ରତିକୂଳ ଭାବରେ ପ୍ରଭାବିତ କରିବାର ସମ୍ଭାବନା ଅଛି, ଇଏ ଆଶଙ୍କା ବ୍ୟକ୍ତ କରୁଛନ୍ତି। ଆଉ ଆପଣଙ୍କର ଜୀବନ ଜୀବିକା ନେଇକି ଆପଣ ଆନ୍ଦୋଳନ କରିବେ, ଆନ୍ଦୋଳନ ବନ୍ଦ କରାଯାଉଛି ସେ ପ୍ରସଙ୍ଗ ବି ଉଠାଇଛନ୍ତି। କୋଭିଡ଼ ସମୟରେ ସାମାଜିକ ଦୂରତା ରଖିବା ନିହାତି ଜରୁରୀ, ଏକାଠି ହେବା ଆଦୌ ଉଚିତ ନୁହେଁ, କିନ୍ତୁ ଆପଣଙ୍କର ପ୍ରତିବାଦର ସ୍ୱର ଘରେ ବସିକି ଉଠାଇ ପାରିବେ ନାହିଁ ଏମିତି କଥା ନାହିଁ। ଆଜିର ସାମାଜିକ ଗଣମାଧ୍ୟମର ଯୁଗରେ, ଆଜିର ମିଡ଼ିଆର ଏତେ ବ୍ୟାପକ ପ୍ରସାର ହେବାର ସମୟରେ ନିଶ୍ଚିତ ଭାବରେ ଆପଣଙ୍କ କଥାକୁ ଆପଣ ଉଠାନ୍ତୁ। ଆଉ ଜିଲ୍ଲା ପ୍ରଶାସନ କୋରାପୁଟ ଆଉ ରାୟଗଡ଼ା ଆପଣ ଯେଉଁ କଥା କହୁଛନ୍ତି, ସେମାନେ ଆପଣଙ୍କ ପ୍ରସଙ୍ଗକୁ ବିଚାରକୁ ନେବେ। ଆପଣ ଆପଣଙ୍କ ଜନପ୍ରତିନିଧିମାନଙ୍କ ଉପରେ କିଛି ପ୍ରତିକୂଳ ମନ୍ତବ୍ୟ ଦେଉଛନ୍ତି, ଆପଣଙ୍କର ପୁରା ଅଧିକାର ଅଛି ଜନପ୍ରତିନିଧିମାନଙ୍କ ପାଖରେ ଆପଣଙ୍କର ଦାବି ରଖିବା। ନିଶ୍ଚିତ ଭାବରେ ଆମେ ଅପେକ୍ଷା ରଖିବା। ଆମର ବ୍ୟବସ୍ଥା ସରକାର, ପ୍ରଶାସନ, ଜନପ୍ରତିନିଧି ସମସ୍ତେ ତ ତିଆରି ହୋଇଛନ୍ତି ସାଧାରଣ ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚାଇବା ପାଇଁ। ଆଉ ଆପଣ ଯଦି ନ୍ୟାୟ ପାଇଁ ସଂଘର୍ଷ କରୁଛନ୍ତି, ଆମେ ଅପେକ୍ଷା ରଖିବା।
ସମସ୍ତେ ଆପଣଙ୍କୁ ନ୍ୟାୟ ଦେବେ, ନହେଲେ ଗଣମାଧ୍ୟମ ଭାବରେ ଆମର ତ ଦାୟିତ୍ୱ ଅଛି। ଆଉ ଆମେ ଛୋଟିଆ ପରଦାରେ ଥିଲୁ, ମୋବାଇଲ ଫୋନରେ ଥିଲୁ, ସେତେବେଳେ ଆପଣ ଦେଖୁଥିଲେ ବୋଲି କହୁଛନ୍ତି, ଏବେ ବଡ଼ ପରଦାରେ ଦେଖୁଛନ୍ତି ବୋଲି କହୁଛନ୍ତି। ନିଶ୍ଚିତ ଭାବରେ ଆମେ ଆମର ଦାୟିତ୍ୱକୁ, ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ତାକୁ ଆଗାମୀ ଦିନରେ ସଠିକ୍ ଭାବରେ ଉଠାଇବାର ଦାୟିତ୍ୱ ମଧ୍ୟ ଆମେ ନିଶ୍ଚିତ ଭାବରେ ନେବୁ। ଆପଣ ଆସିଲେ କୋରାପୁଟରୁ ଆମର ଫୋରମରେ ଆପଣଙ୍କ ପ୍ରସଙ୍ଗ ଉଠାଇଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗୋଟିଏ ଛୋଟିଆ ବିରତି ନେବା, ବିରତି ପରେ ପୁଣି ଆମର କଥାବାର୍ତ୍ତା ଆଗକୁ ବଢ଼ାଇବା। ଛୋଟ ବିରତି। ବିରତି ପରେ ପୁଣି ଆପଣମାନଙ୍କୁ ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ଯେଉଁ ଆଲୋଚନା କରିଥିଲୁ, ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତି ସପ୍ତାହକର ହିସାବ ନେଇକି ଗତ ସପ୍ତାହରେ ଆମେ କ'ଣ କରିଲୁ, ଆପଣଙ୍କୁ କ'ଣ ଦେଖାଇଲୁ, ଆପଣ ଆମର ପ୍ରତିଶ୍ରୁତି ଅନୁସାରେ ଯେଉଁ ପ୍ରତିଶ୍ରୁତି ଆମେ ରଖିଛୁ, ଆମେ ସତ୍ୟର ସନ୍ଧାନରେ ରହିବୁ, ଆମେ ସବୁବେଳେ ଲୋକଙ୍କ ସାଥିରେ ରହିବୁ। ଯେଉଁ ବିଷୟ, ଯେଉଁ ପ୍ରତିଶ୍ରୁତି ସହ ଆମେ ଅର୍ଗସ ଆପଣଙ୍କ ସାମ୍ନାକୁ ଆସିଛୁ, ଆମ ପ୍ରତିଶ୍ରୁତିକୁ କେତେ କାର୍ଯ୍ୟରେ ପ୍ରତିଫଳିତ କଲେ, ଇଏ ପ୍ରସଙ୍ଗକୁ ଆମେ ଆପଣଙ୍କ ଆଗରେ ସପ୍ତାହକର ହିସାବ ଭାବରେ ଉପସ୍ଥାପିତ କରିବୁ। ଆପଣ ଆମକୁ ଆକଳନ କରିବେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନିଲ ବାବୁ ଯୋଗ ଦେଇଛନ୍ତି। ଅନିଲ ସୁବୁଦ୍ଧି ବାବୁ କୁହନ୍ତୁ। ନମସ୍କାର ଅନିଲ ବାବୁ। ସାର୍, ମୁଁ କୋରାପୁଟ ନାରାୟଣ ପଟ୍ଟନାୟକ କହୁଥିଲି ସାର୍। ଆଜ୍ଞା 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 ସାର୍, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ଆଶୀର୍ବାଦ କରନ୍ତୁ। ଅର୍ଗଷ୍ଟରେ ସାଟେଲାଇଟ୍ ହେଲା, ଆପଣଙ୍କୁ ଶୁଭେଚ୍ଛା, ଆଉ ଟିମ୍କୁ ବି ବହୁତ ବହୁତ ଶୁଭେଚ୍ଛା ସାର୍। ଆଜ୍ଞା, ଧନ୍ୟବାଦ ଧନ୍ୟବାଦ ସାର୍। ମୋର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି ସାର୍, ଆପଣଙ୍କ ପାଖରେ କହିବାର ଅଛି। ଆଜ୍ଞା କୁହନ୍ତୁ, ଆପଣଙ୍କର ପୁରା ଅଧିକାର ଅଛି କହିବା ପାଇଁ। ହଁ ସାର୍, ମୋର ଗୋଟେ ବହୁତ ବଡ ସମସ୍ୟା ରହିଛି ସାର୍ ମୋ ଅଞ୍ଚଳର। ଆଜ୍ଞା। ମୁଁ କୋରାପୁଟ ଜିଲ୍ଲା ନାରାୟଣ ପଟନା ବ୍ଲକ ସାର୍ ମୁଁ ଅଧିବାସୀ। ଆଜ୍ଞା। ମୁଁ ଗୋଟେ ସମାଜସେବୀ ଏବଂ ମୁଁ ବି ଗୋଟେ ଯୁବ ସାମ୍ବାଦିକ ସାର୍। ଆଜ୍ଞା ଆଜ୍ଞା ସାର୍, ମୁଁ ଆପଣଙ୍କୁ ବହୁତ ଭଲ ପାଏ ସାର୍, ଆପଣଙ୍କ ଚ୍ୟାନେଲ ବି ବହୁତ ଭଲ ପାଏ। ଆଜ୍ଞା କୁହନ୍ତୁ ସାର୍। କଥା ହଉଛି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ଅର୍ଗସ ଟିଭି ସାଟେଲାଇଟ୍ ହେଇପାରିଛି। ସାଢେ 4 କୋଟି ଜନତାଙ୍କର ଠାକୁର ସିଏ। ଆଜ୍ଞା କୁହନ୍ତୁ ସାର୍। କଥା ହଉଛି, ଆମ ଗାଁରେ ଗୋଟେ ମନ୍ଦିରଟିଏ ଅଛି ସାର୍। ଆଜ୍ଞା। 452 ବର୍ଷ ପୁରୁଣା ଜଗନ୍ନାଥ ମନ୍ଦିରଟିଏ ଅଛି ସାର୍ ଆମ ଗାଁରେ। ଆଜ୍ଞା ଆଜ୍ଞା। ରଜା ମହାରାଜାଙ୍କ ଅମଳର ମନ୍ଦିର ସାର୍ ସିଏ। ଆଜ୍ଞା ଆଜ୍ଞା ଆଜ୍ଞା। ସେ ଜଗନ୍ନାଥ ମନ୍ଦିରର ପୁରୀ ଜଗନ୍ନାଥ ଟେମ୍ପୁଲ ନାଁରେ ନାରାୟଣପାଟନାରେ 5 ଏକର ଜମି ଗୋଟିଏ ଅଛି ସାର୍। ଆଜ୍ଞା ଆଜ୍ଞା। ତ ଏଠାକାର ଯିଏ ଠାକୁର ଅଛନ୍ତି, ବହୁତ ପୁରାତନ ଠାକୁର, ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁଠାରୁ ପୁରୁଣା ଜଗନ୍ନାଥ ମନ୍ଦିର ଭିତରେ ଅନ୍ୟତମ ସାର୍ ଇଏ। ଆଜ୍ଞା ଆଜ୍ଞା। ତ କଥା ହଉଛି ସାର୍, ଲକଡାଉନ ସମୟରେ ଯୋଉ ଠାକୁର ଅଛନ୍ତି, ସେ ଠାକୁରଙ୍କ ଭୋଗ ପାଇଁ ଯୋଉ ପୁରୀ ରଜା ଜଗନ୍ନାଥ ଟେମ୍ପୁଲ ତରଫରୁ ଯୋଉ ଜମି ଛଡା ହେଇଥିଲା, ସେ ଜମିକୁ ଜଣେ ସାହୁକାର ଏଠି ମାଡ଼ି ବସି ଖାଉଛି ଏବଂ ହଡପ କରିବାକୁ ବସିଛି। ଆଜ୍ଞା। କିନ୍ତୁ ଗୋଟେ କାଣି ଟଙ୍କାଟିଏ ବି ଠାକୁରଙ୍କ ଭୋଗ ଅବା ରୀତିନୀତି ପାଇଁ ଟଙ୍କାଟିଏ ଦେଉନି ସିଏ। ଆଜ୍ଞା। ତ ମୋର ଆପଣଙ୍କ ପାଖରେ ଅନୁରୋଧ ସାର୍, ଯେ ଠାକୁରଙ୍କ ଆଶୀର୍ବାଦରୁ ଆଜି ସାଟେଲାଇଟ୍ ହେଇପାରିଲା, ଆଉ ସେ ଠାକୁରଙ୍କ ପାଇଁ ଆପଣ ଚ୍ୟାନେଲ ତରଫରୁ ଯଦି କିଛି ସାହାଯ୍ୟ ମିଳିବ ମୁଁ ଉପକୃତ ହେବି ସାର୍। ଦେଖନ୍ତୁ, ଠାକୁରଙ୍କ କାମରେ ବି ଆସିବ। ଦେଖନ୍ତୁ, ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ସବୁ ପ୍ରସଙ୍ଗକୁ ଉଠାଇବା। ଆମେ ଗଣମାଧ୍ୟମରେ କାମ କରୁଛୁ, ସତ୍ୟକୁ ତଥ୍ୟକୁ ଲୋକଙ୍କ ଆଗରେ ଉପସ୍ଥାପିତ କରିବାର ଗୋଟିଏ ମାତ୍ର ଦାୟିତ୍ୱ ଆମ ପାଖରେ ଅଛି। ଆମେ କ'ଣ ଦେଇପାରିବୁ ନ ଦେଇପାରିବୁ ସିଏ ତ ଅଲଗା ପ୍ରସଙ୍ଗ, ଆମ ପାଖରେ ଦେବାର ଶକ୍ତି କମ୍ ରହିବ, କିନ୍ତୁ ସମାଜ ଆଗରେ ସତ୍ୟକୁ ଉନ୍ମୋଚିତ କରିବାର ଯେଉଁ ଦାୟିତ୍ୱ ଅଛି, ଆପଣ ଯେଉଁ କଥା କହିଲେ, ଯଦି
452 ବର୍ଷ ପୁରୁଣା ମନ୍ଦିର। ଏ ମନ୍ଦିର ସହିତ ପୁରୀ ମହାପ୍ରଭୁଙ୍କ ମନ୍ଦିରର ସମ୍ପର୍କ ରହିଛି। ମହାପ୍ରଭୁଙ୍କ ମନ୍ଦିର ତରଫରୁ ଶ୍ରୀମନ୍ଦିର ତରଫରୁ ଜମି ଯୋଗାଇ ଦିଆଯାଇଛି। ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ସେ ଜମି ଯେଉଁ ଏଇ ଯେଉଁ ପୁରାତନ ମନ୍ଦିର ରହିଛି ଏଠି ନୀତିକାନ୍ତିରେ ଖର୍ଚ୍ଚର ବ୍ୟବସ୍ଥା ହେବା କଥା। ସେ ମନ୍ଦିରରୁ ଯଦି କେହି ସେ ଜମିକୁ ହଡ଼ପ କରିବା ପାଇଁ ବସିଛନ୍ତି ସେ ପ୍ରସଙ୍ଗକୁ ଆମେ ସରଜମିନକୁ ଯିବୁ, ତଦନ୍ତ କରିବୁ, ମନ୍ଦିର ଦେଖାଇବୁ, ମହାପ୍ରଭୁଙ୍କୁ ଦେଖାଇବୁ, ମହାପ୍ରଭୁଙ୍କର ପ୍ରାଚୀନତାର ପ୍ରସଙ୍ଗ ଉଠାଇବୁ। ଆଉ ମହାପ୍ରଭୁଙ୍କର ସମ୍ପତ୍ତିକୁ ଯଦି କିଏ ହଡ଼ପ କରୁଛି ସେ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ଉଠାଇବୁ। ଏବଂ ମହାପ୍ରଭୁ ଓଡ଼ିଶାର ଆରାଧ୍ୟ ଦେବତା, କୋରାପୁଟ ଇଏ ମହାପ୍ରଭୁ ତ ଆଦିବାସୀମାନଙ୍କର ଆଦି ଦେବତା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯଦି 450 ବର୍ଷ ପୁରୁଣା ମନ୍ଦିର ଅଛି ସେ ମନ୍ଦିରକୁ ଆମେ ସାରା ଓଡ଼ିଶା ଲୋକଙ୍କୁ ଦେଖାଇବା ପାଇଁ ମୋ ମନରେ ତ ଗୋଟିଏ ବ୍ୟଗ୍ରତା ତିଆରି ହେଉଛି। ସେ ଦାୟିତ୍ୱକୁ ନିଶ୍ଚିତ ଭାବରେ ଆମେ ପାଳନ କରିବୁ। ଆପଣ ଆମ ଫୋରମ୍କୁ ଆସିଲେ ନାରାୟଣ ପାଟନାର 452 ବର୍ଷ ପୁରୁଣା ଶ୍ରୀଜଗନ୍ନାଥ ମନ୍ଦିର ବିଷୟରେ ଆମ ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶାରେ ଥିବା ଆମର ଦର୍ଶକମାନଙ୍କୁ ଅବଗତ କରାଇଲେ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋର ସହଯୋଗୀ ନୀଳିମା ଅଛନ୍ତି, ସାମାଜିକ ଗଣମାଧ୍ୟମରେ ଆମର ଦର୍ଶକମାନଙ୍କର କ'ଣ ପ୍ରତିକ୍ରିୟା ରହିଛି। ନୀଳିମା, ଆଜି ଆମର ଦର୍ଶକମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ସାମାଜିକ ଗଣମାଧ୍ୟମରେ? ସାର୍, ନିଶ୍ଚିତ ଭାବରେ ସମସ୍ତେ ତ ଯାହା ଯେମିତି ଆପଣଙ୍କୁ ଲାଇଭ୍ରେ ମଧ୍ୟ କହୁଛନ୍ତି, ଧନ୍ୟବାଦ ଦେଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି ଅର୍ଗସ୍ ସାଟେଲାଇଟ୍ ହେଲା ବୋଲି। ୱେଭ୍ରୁ ଆମେ ଆସିଲେ ସାଟେଲାଇଟ୍କୁ, ସେଥିପାଇଁ ସମସ୍ତେ ଗୁଡ୍ ୱିଶେସ୍ ଜଣାଇଛନ୍ତି। ତା ସହିତ ମଧ୍ୟ କିଛି ଦର୍ଶକ ରହିଛନ୍ତି ଯେଉଁମାନେ କମେଣ୍ଟ କରିଛନ୍ତି କି ମୁଁ ଆପଣଙ୍କୁ କହିଦେଉଛି, ଜଣେ କୁନାଲ କୁନା ବୋଲି ଜଣେ ଦର୍ଶକ ରହିଛନ୍ତି, ସେ ଲେଖିଛନ୍ତି, ସଞ୍ଜୟ ସାର୍ଙ୍କ ପ୍ରୟାସ ଓଡ଼ିଶାର ସମସ୍ତ ଗରିବ ଜନତାଙ୍କ ସହିତ। ଆଉ ଜଣେ ଗଦାଧର ଚମ୍ପତି ବୋଲି ଜଣେ ରହିଛନ୍ତି, ସେ ଲେଖିଛନ୍ତି, ସ୍ୱାଗତ ଅର୍ଗସ୍ ଚ୍ୟାନେଲ, ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ, ଏହା ସାଧାରଣ ଜନତାଙ୍କ ଚ୍ୟାନେଲ ହେଉ। ତେବେ ଆଉ ଜଣେ ରୋହନ ମହାପାତ୍ର ବୋଲି ଜଣେ ରହିଥିଲେ ଦର୍ଶକ, ସେ କମେଣ୍ଟ କରିଥିଲେ କି ଅର୍ଗସ୍ ଯେମିତି ସାଧାରଣ ଲୋକଙ୍କ ସ୍ୱର ହେଉ ସେ ପ୍ରୟାସ ତା'ର ସବୁବେଳ ପାଇଁ ଜାରି ରଖୁ। ଅନ୍ୟପଟେ ଆଉ ଜଣେ ଦର୍ଶକ ବି କହିଥିଲେ କି କୋଭିଡ଼ ଜନିତ ଯେଉଁ ସମସ୍ୟା ଆମେ ଦେଖାଉଛେ, ତ ସେଥିରେ ସେ ଆପ୍ରୋଚ୍ କରୁଛନ୍ତି କି ସବୁ ହସ୍ପିଟାଲକୁ କୋଭିଡ଼ ହସ୍ପିଟାଲ ସହିତ ତୁଳନା ନ କରାଯାଉ, ସାଧାରଣ ରୋଗୀଙ୍କ ପାଇଁ ମଧ୍ୟ କିଛି ହସ୍ପିଟାଲ ରହୁ ବୋଲି ସେ ଅପିଲ୍ କରିଛନ୍ତି। ଏବଂ ଏ ସମ୍ପର୍କିତ ମଧ୍ୟ ରିପୋର୍ଟ କିଛି ନ୍ୟୁଜ୍ରେ ଦେଖିବା ପାଇଁ ସେ ଅପିଲ୍ କରିଛନ୍ତି। ତ ସାର୍, ଆପଣ କ'ଣ କହିବେ, ଯେହେତୁ ଅର୍ଗସ୍ର ଗୋଟେ ଟ୍ରାନ୍ସଫର୍ମେସନ୍ ହେଲା, ତ ସେଇ ନେଇ ଆପଣ ଦର୍ଶକଙ୍କୁ କ'ଣ ମେସେଜ୍ ଦେବେ? ନୀଳିମା, ଠିକ୍ 7 ଦିନ ହେଲା ଆଜି। 7 ଦିନ ପୂର୍ବରୁ ପବିତ୍ର ଅକ୍ଷୟ ତୃତୀୟାରେ ଅର୍ଗସ୍ ମୋବାଇଲ ଫୋନ୍ରୁ ଟିଭିକୁ ଆସିଛି। ଆମର ଉତ୍ତରଦାୟିତ୍ୱକୁ ଆମେ ବୁଝିଛେ ଏବଂ ଆମର ଦର୍ଶକମାନେ ଯେଉଁ ମତ ମନ୍ତବ୍ୟ ଦେଉଛନ୍ତି, ଫୋନ୍ରେ କହୁଛନ୍ତି, ଭିଡ଼ିଓ କନଫରେନ୍ସିଂରେ କହୁଛନ୍ତି, ସାମାଜିକ ଗଣମାଧ୍ୟମରେ କହୁଛନ୍ତି, ଗଣମାଧ୍ୟମଠୁ ଯେଉଁ ଅପେକ୍ଷା ଅଛି ଆମଠୁ ସେଇ ଅପେକ୍ଷା ଅଛି। ଆମେ ଅପେକ୍ଷାକୃତ ୟଙ୍ଗ ଅଛେ। 3 ବର୍ଷ ପୂର୍ବରୁ ଏକ ଡିଜିଟାଲ ଚ୍ୟାନେଲ ଭାବରେ ଆମେ ଆତ୍ମପ୍ରକାଶ କରିଥିଲେ ଆଉ ଓଡ଼ିଶାର ଲୋକମାନେ ଆମକୁ ଛୋଟିଆ ଡିଜିଟାଲ ଚ୍ୟାନେଲର ପରିଚୟ ଭିତରେ ରଖିନଥିଲେ। ଆମକୁ ଅର୍ଗସ୍ ଟିଭି ବୋଲି ଡାକୁଥିଲେ। ଅନ୍ୟ ବଡ଼ ବଡ଼ ଚ୍ୟାନେଲ ସହିତ ଆମକୁ ସେଇ ସମ୍ମାନ ଦେଇଥିଲେ, ସେଇ ସ୍ଥାନ ଦେଇଥିଲେ ଯେଉଁଟା ଅନ୍ୟ ଡିଜିଟାଲ ଚ୍ୟାନେଲମାନଙ୍କୁ ଦେଇନଥିଲେ। ନିଶ୍ଚିତ ଭାବରେ ଓଡ଼ିଶାର ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆଉ ଅପେକ୍ଷା, ଇଏ ସବୁକୁ ପୂରଣ କରିବା ପାଇଁ ଆମର ୟଙ୍ଗ ଟିମ୍ ପ୍ରସ୍ତୁତ ଅଛି, ଲୋକଙ୍କ ପାଇଁ, ଲୋକଙ୍କ ସ୍ୱାର୍ଥରେ ଆଉ ଲୋକଙ୍କ ସାଙ୍ଗରେ ଠିଆ ହୋଇକି ଜନସମସ୍ୟାକୁ ମୁଖର ହୋଇକି ଉଠାଇବା ଆଉ ସବୁ ଘଟଣାକୁ, ସବୁ ତଥ୍ୟକୁ, ସବୁ ଖବରକୁ ପ୍ରଥମେ ଦେବା, ଇଏ ଆମର ଦାୟିତ୍ୱ ହେବ। ଏ ପ୍ରତିଶ୍ରୁତି ଅର୍ଗସ୍ର ସମ୍ପାଦକ ଭାବରେ ମୁଁ ଆମର ଦର୍ଶକମାନଙ୍କ ପାଖରେ, ଓଡ଼ିଶାର 450 କୋଟି ଜନତାଙ୍କ ପାଖରେ ମୁଁ ରଖୁଛି। ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ସପ୍ତାହରେ ଏହି ସମୟରେ ଆଉ ଥରେ ଦେଖା ହେବ। ନମସ୍କାର।